ଦେଶରେ ଅଧିକରୁ ଅଧିକ ସ୍ଥାନକୁ ଯୋଜନାରେ ସାମିଲ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ପ୍ରତି ରାଜ୍ୟକୁ 2ଟି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଚିହ୍ନଟ କରି କେନ୍ଦ୍ରକୁ ପ୍ରସ୍ତାବ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ସେଥିପାଇଁ ପ୍ରାକୃତିକ ପରିବେଶରେ ସମୃଦ୍ଧ କୋରାପୁଟ ସହ ଆଉ ଏକ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀକୁ ଚିହ୍ନଟ କରି ପ୍ରସ୍ତାବ ଦେବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ମାତ୍ର ପୂର୍ବରୁ ଏ ଦିଗରେ ସକ୍ରିୟ ରହିଥିଲେ ଓଡ଼ିଶାର ଆହୁରି ଅଧିକ ପର୍ଯ୍ୟଟନ ସ୍ଥଳୀ ଏହି କେନ୍ଦ୍ରୀୟ ଯୋଜନାରେ ସାମିଲ ହୋଇପାରିଥାନ୍ତା।